ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବଦ୍ରୀନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସାହିତ୍ୟ କ୍ଲାସ୍କୁ। ସେଇ ପୁଣି ଆଜି ଆମେ ଆଲୋଚନା କରିବା ସେଇ ମାତୃଭୂମିର କଥା, ସେଇ ଆମ ଜନ୍ମଭୂମିର କଥା, ଆମ ନିଜ ଜନ୍ମଭୂମି ଓଡ଼ିଶା ମାଟିର କଥା। +2 ଦ୍ୱିତୀୟ ବର୍ଷର ବହୁଚର୍ଚ୍ଚିତ ବିଷୟ ପୁଷ୍ପପୁରରେ ବର୍ଷାବରଣ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାରିଦକୁ କହୁଛନ୍ତି ଯେ କ'ଣ ନା ଦରିଦ୍ର ବନବାସୀମାନଙ୍କ ପାଖକୁ ଯିବୁ ଏବଂ ତାଙ୍କମାନଙ୍କ ପାଖରେ ତୁ ଅତି ପରିଚିତ ଭାବରେ ଗତି କରିବୁ। ତୁ ଗୁରୁଗମ୍ଭୀର ଗର୍ଜନ କରି ତାଙ୍କମାନଙ୍କୁ ଭିତ୍ତା କରି ଭୟଭୀତ କରିବାକୁ ଚେଷ୍ଟା କରିବୁ ନାହିଁ। ଯଦି ଏମିତି କରିବୁ ତାହେଲେ ସେମାନେ ତତେ ଅଟ୍ଟହାସ୍ୟ କରିବେ ଏବଂ ସାରା ବନଭୂମିକୁ କମ୍ପାଇ ଦେବେ। ତା ପରବର୍ତ୍ତୀରେ ତାପରେ କ'ଣ କହୁଛନ୍ତି ନା ଜଳଦ ତୁ କ'ଣ ଜାଣିନାହୁଁ ଯେ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ। ସୁଧାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି। ଜଳଦ ସେ ପୁଣି ଜଳଦକୁ କହୁଛନ୍ତି ଯେ ତୁ କ'ଣ ଜାଣିନାହିଁ ଜଳଦ, ଏ ଦରିଦ୍ର ବନବାସୀମାନେ ତୋ ଛଡ଼ା ସେ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଅର୍ଥାତ୍ କ'ଣ ଦୟା, କେବଳ ତୋରି ଦୟାରେ ସେମାନେ ହିଁ ବଞ୍ଚନ୍ତି, ସେ ଆଉ କାହାର ଖୋଜନ୍ତିନି। ବର୍ଷା ଠିକ୍ ଅଛି, ପାଣି ଠିକ୍ ଅଛି, ନିଜର ଜମି ଠିକ୍ ଅଛି, ତେବେ ସେମାନେ ଚାଷ କରି ଖାଇବେ। କାହାଠୁ ଚୋରି କରି କାହାର ତଣ୍ଟି ଚିପି ସେମାନେ ହତ୍ୟା କରି ପଇସା ପେଟ ପୋଷନ୍ତିନି, ପଇସା ରୋଜଗାର କରନ୍ତିନି, ସେମାନଙ୍କୁ ଜଣା ନାହିଁ ସେୟା। ତେଣୁକରି ଏ ଦରିଦ୍ର ବନବାସୀମାନେ କେବଳ ତୋରି ଅନୁଗ୍ରହରେ ବଞ୍ଚନ୍ତି, ସେ ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ତେଣୁ ତାଙ୍କମାନଙ୍କୁ ଅତି ପରିଚିତ ଭାବରେ ଗତି କରିବେ ତାଙ୍କମାନଙ୍କ ପାଖକୁ। ସୁଧାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି। ସେମାନେ କ'ଣ କରନ୍ତି ନା ସୁଧାର୍ଜିତ ଧନରେ ଉଦର ପୋଷଣ, ନିଜର ଝାଳ ବୁହା ଧନରେ ନିଜର ପେଟ ପୋଷିବେ। ସୁନ୍ଦର ସ୍ୱାସ୍ଥ୍ୟ, ତାଙ୍କର ଭଲ ସ୍ୱାସ୍ଥ୍ୟ ଖଣ୍ଡେ ଥିବ, ଭଲ ଶରୀର ଖଣ୍ଡେ ଥିବ। ଦେଖିବ କିଛି ଆଦିବାସୀ ହେଇଥିଲେ ମଧ୍ୟ ସୁଦ୍ଧା ତାଙ୍କ ଦେହ ପୁରା ହଟ୍ଟାକଟ୍ଟା। ତାଙ୍କର ଅଧିକାଂଶ ଆଦିବାସୀମାନଙ୍କୁ ବିଶେଷ ରୋଗ ହୁଏ ନାହିଁ, କାରଣ ସେମାନେ ବହୁତ ପରିଶ୍ରମୀ, ଅବିରତ ଭାବରେ ପରିଶ୍ରମ କରନ୍ତି। କେଉଁଠି ନା ଶସ୍ୟ କ୍ଷେତ୍ରରେ। ତେଣୁକରି ତାଙ୍କର ନିର୍ମଳ ମନ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ। ତାଙ୍କର ଅତି ସରଳ ମନ, ନିଷ୍କପଟ ନିରଳସ ସେମାନେ। ଇଏ ହିଁ ମାନବ ଜୀବନର ପରମ କାମ୍ୟ। ଗୋଟେ ପ୍ରକୃତ ମଣିଷର ଯାହା କାର୍ଯ୍ୟ, ଗୋଟେ ମାନବ ହିସାବରେ ଗୋଟେ ମାନବର ଧର୍ମ ଯାହା, ସେମାନେ ତାହା ହିଁ କରନ୍ତି। ନା କ'ଣ ନା ସୁଧାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ଏବଂ ଇଏ ହେଉଛି ମାନବ ଜୀବନର ପରମ କାମ୍ୟ। ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ଦିନେ ଆସିବ। ଯଦି ଜଗତରୁ କେବେ ତସ୍କରତା ଅର୍ଥାତ୍ ଶଠତା, ସଂସ୍କାର, ଚାଲି ଚଳଣି, ନୀତି ନିୟମ ଏସବୁ ଶେଷ ହେଇଯାଏ, ତେବେ ଦିନେ ନା ଦିନେ ଏଇ ସାରା ସଂସାରର ଲୋକ ଏମାନଙ୍କ ପାଖକୁ ଆସିବ। କାରଣ ଏମାନେ ନିଜର ସଂସ୍କାର, ନିଜର ଚାଲିଚଳନକୁ ପରିବର୍ତ୍ତନ କରନ୍ତି ନାହିଁ, ଦରିଦ୍ର ବନବାସୀମାନେ। ତେଣୁକରି ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ଏମାନଙ୍କୁ ତୁ ନିରାଶ କରିବୁନି। ଏମାନେ ହେଉଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଲୋକ। କାରଣ ଯଦି ସମାଜରେ କେବେ ତସ୍କରତା ଲୋପ ପାଇଯାଏ, ଶଠତା ସଂସ୍କାର ଲୋପ ପାଇଯାଏ, ତେବେ ଲୋକ ଶିଖିବା ପାଇଁ, ମାନବିକତା ଶିଖିବା ପାଇଁ, ସଂସ୍କାର ଶିଖିବା ପାଇଁ ଏମାନଙ୍କ ପାଖକୁ ଦିନେ ଆସିବେ। ତେଣୁ ଏମାନଙ୍କୁ ତୁ ନିରାଶ କରିବୁନି। ଏମାନଙ୍କ ଅଞ୍ଚଳରେ ଭଲ ଭାବରେ ବର୍ଷା କରି ଅବିରତ ବର୍ଷାପାତ ତୁ କରିବୁ। ତୋର କୃପାରେ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ, ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବଶ୍ୟତରୀ ପରି ନାଚି ଉଠିବ। ତୋର କୃପାରେ କ'ଣ ହେବ ନା ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ଅର୍ଥାତ୍ ଶାଳିକ୍ଷେତ୍ର ଧାନ୍ୟ କ୍ଷେତ୍ର,
বা ଧାନ ଜମିରେ କ'ଣ ହେବ ନବନୀଳିମା ଖେଳି ବୁଲିବ ପୁଣି ସେ ଚାରିଆଡ଼େ ସବୁଜିମା ଛାଇଯିବ। ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବଶ୍ଚତରୀ ପରି ନାଚି ଉଠିବ। ନିର୍ଝରିଣୀ ଝରଣା ଯେତେବେଳେ ବର୍ଷା ହେବ ସେ ଝରଣା ପାଣି କୌଣସି ପାହାଡ଼ ମଧ୍ୟ ଦେଇ ଆସୁଥିବ କିମ୍ବା ପର୍ବତ ଦେଇ ଆସୁଥିବ ସେଇଠି ଗୋଟେ ଦଇ ଥାଏ କିମ୍ବା କିଛି ଖାଲ ଜାଗା ଥାଏ ସେଠି କ'ଣ ହେବ ନା ପାଣି ଯେପରି ଦୁଲ ଦୁଲ ପଡ଼େ। ଲେଖକ ତାକୁ କହିଛନ୍ତି ଯେ କ'ଣ ହେବ ନା ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବଶ୍ଚତରୀ ପରି ଗୋଟେ ଛୋଟ ବାଛୁରୀ ପରି ନାଚି ଉଠୁଥିବ। ବୁଝିହେଲା। ଆଉ କ'ଣ ହେବ ନା ଭଞ୍ଜ ନୃପପାଳିତ କଳାପି ରୋକାକାରେ ବନଭୂମି ପୂର୍ଣ୍ଣ ହେବ। ଭଞ୍ଜ ବଂଶର ରାଜାମାନେ କ'ଣ କରନ୍ତି ନା ସେମାନେ ମୟୂର ପାଳିବା ପାଇଁ ପସନ୍ଦ କରିଥାନ୍ତି। କଳାପି ଅର୍ଥାତ୍ ମୟୂର, କେକା ଅର୍ଥାତ୍ ରାବ, ସେ ମୟୂରମାନଙ୍କର ରାବରେ ଭଞ୍ଜ ନୃପପାଳିତ ଭଞ୍ଜ ରାଜାମାନଙ୍କର ପାଳିତ ସେହି ମୟୂରମାନଙ୍କର ରାବରେ ବନଭୂମି ପରିପୂର୍ଣ୍ଣ ହେବ। ବନ୍ୟଯୁଥିର ପରିମଳରେ ବନଭୂମି ଆମୋଦିତ ହେବ। ବନ୍ୟଯୁଥି ସେ ବଣର ଜୁଇ ଯାଇ ହେନା ମଧୁ ମାଳତୀ ଏହିସବୁ ପୁଷ୍ପ ଯେତେବେଳେ ଫୁଟି ଉଠି ପ୍ରସ୍ଫୁଟିତ ହୋଇ ଉଠିବ ତର ବର୍ଷା ହେଲା ପରେ ସେଇ ପୁଷ୍ପର ଗନ୍ଧରେ ବା ବାସ୍ନାରେ କ'ଣ ହେବ ନା ବନଭୂମି ଆମୋଦିତ ହେବ, ବାସ୍ନାୟିତ ହେବ, ଚତୁର୍ଦିଗ ବାସ୍ନାୟିତ ହେବ। କଦମ୍ବ ପୁଲକୁରେ କଣ୍ଟକିତ ହୋଇ ଉଠିବ ଓ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇ ପଡ଼ିବ। କଦମ୍ବ ପୁଲକରେ କଣ୍ଟକିତ ହୋଇଥିବ, ତୁମମାନେ ଦେଖିଥିବ କଦମ୍ବ ଫୁଲ। କଦମ୍ବ ଫୁଲ କ'ଣ ହେବ ନା ତା ଦେହରେ କଣ୍ଟକିତ ସଦୃଶ ଛୋଟ ଛୋଟ ସବୁ ସୃଷ୍ଟି ହେବ। ବୁଝିହେଲା। ତାପରେ କୃଷ୍ଣଚୂଡ଼ା ଫୁଲ କ'ଣ କରିବ ନିଜ ତରୁଣ ତନୁକୁ ଦେଖି ନିଜର ନବଯୌବନ ରୂପକୁ ଦେଖି କୃଷ୍ଣଚୂଡ଼ା କ'ଣ କରିବ ନା ଲଜ୍ଜାରୁଣ ହୋଇ ପଡ଼ିବ। ସେ ଟିକେ ଝାଉଁଳି ଯାଏ ବା ନଇଁ ପଡ଼ିଥାଏ କୃଷ୍ଣଚୂଡ଼ା ଫୁଲ। ତୋର ଅନୁଗ୍ରହର ଏତେ ବିବହ ତୁ କ'ଣ ଦେଖିବାକୁ ଚାହୁଁନାହୁଁ ରେ ବାରିଦ, ରେ ବାରିବାହ। ତୋର ଅନୁଗ୍ରହର ଏତେ ବିଭବ ଏତେ ସୁନ୍ଦର ଦୃଶ୍ୟ ତୁ କ'ଣ ଦେଖିବାକୁ ଚାହୁଁନାହୁଁ? ତେଣୁକରି ତୁ ଯଦି ଏଭଳି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ତୋ ଅନୁଗ୍ରହରେ ଏତେ ସବୁ ଜିନିଷ ହେବ ତୁ ଯଦି ଚାହୁଁଛୁ, ତାହେଲେ ତୁ କ'ଣ କରିବୁ ନା ଏମାନଙ୍କ ପାଖରେ ଏ ଦରିଦ୍ର ବନବାସୀମାନଙ୍କ ଅଞ୍ଚଳରେ ଅବିରତ ବାରିପାତ କରିବୁ। ଲେଖକ ଏହା କହୁଛନ୍ତି ବାରିବାହାକୁ। ତାପରେ କହୁଛନ୍ତି ଯଦି ତୋର କ୍ଳାନ୍ତି ଆସେ ତେବେ ତୁ ମେଘାସନ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିର ଅବସର ନେବୁ। ଯଦି ତୋର କ୍ଳାନ୍ତି ଆସେ, ଯଦି କେତେବେଳେ ଥକା ଲାଗେ, ଟାୟାର୍ଡ଼ ଲାଗେ, ତେବେ ତୁ କ'ଣ କରିବୁ ନା ମେଘାସନ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ମେଘାସନ ପର୍ବତ ସେଇଠି ତୁ ଆଶ୍ରୟ ନେବୁ। କିମ୍ବା ଗନ୍ଧମାର୍ଦ୍ଦନ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ସୀମାରେଖାରେ ଅବସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତ ଏବଂ କିମ୍ବା ମାଲ୍ୟଗିରିର ଅବସର ନେବୁ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସହରରେ ଅବସ୍ଥିତ ସେଇ ମାଲ୍ୟଗିରି ପର୍ବତରେ କ'ଣ କରିବୁ ନା ଅବସର ନେବୁ। ଯଦି ଥକା ଲାଗେ ତୁ ଏହି ପର୍ବତମାନଙ୍କରେ ନିଜ କିଛି ସମୟ ଆଶ୍ରୟ ନେବୁ। ଗିରିଶଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ। ଗିରିଶଙ୍କୁଳ ଏହି ମହାବନର ମହାସଙ୍ଗୀତ, ଏଇ ଯେଉଁ ଜଙ୍ଗଲର ଗିରିଶଙ୍କୁଳ ଅତ୍ୟନ୍ତ ଅଗ୍ନାଗ୍ନି ବନସ୍ତର ସେଇ ସୁନ୍ଦର ସଙ୍ଗୀତ, ସେଠାରେ ବସବାସ କରୁଥିବା ପଶୁପକ୍ଷୀମାନଙ୍କର ସୁନ୍ଦର ରାବ, ତାହାକୁ ଏଠି ଲେଖକ ସଙ୍ଗୀତ ବୋଲି ତୁଳନା କରିଛନ୍ତି। ସେ ସଙ୍ଗୀତ ଆଜି ଏ ସଭ୍ୟ ମାନବ ସମାଜ ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ। ସେଠାରେ ଲୁଚି ରହିଛି ଅସରନ୍ତି ରତ୍ନଭଣ୍ଡାର। ସେଇ ପାହାଡ଼ର ସେଇ ପର୍ବତର ତଳେ ଭରି ରହିଛି ଅନେକ କିଛି। ସେଥିଲାଗି ତ କୁହାଯାଇଛି ସ୍ୱର୍ଣ୍ଣଗର୍ଭା ଉତ୍କଳ, ଅର୍ଥାତ୍ এই ଉତ୍କଳର ଗର୍ଭରେ, এই ଉତ୍କଳର ମାଟି ତଳେ ଅନେକ କିଛି ଲୁଚି ରହିଛି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ, କୋଇଲା, ପେଟ୍ରୋଲିୟମ ଅନେକ କିଛି ଅଛି। କିନ୍ତୁ
ତା ପରବର୍ତ୍ତୀ ଲାଇନ୍ରେ ସେ କହୁଛନ୍ତି ଯେ ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହି ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଯିବା ସିଆଡ଼କୁ ଯିବା। ଗିରିଶଙ୍କୁଳ ଏ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଆଜି ଶୁଣି ନାହିଁ କିମ୍ବା ଏହାର ଅସରନ୍ତି ରତ୍ନ ଭଣ୍ଡାର ଆଜି ଯାଇ କେହି କଳି ନାହିଁ, ଅର୍ଥାତ୍ କେହି ଗଣନା କରିନାହିଁ। ଏତେ ସମ୍ପତ୍ତି ଅଛି ତାକୁ କେହି ଗଣନା କରି ନାହାନ୍ତି। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷର ହିଁ ମିଶି ଆସୁଛି। ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ସମୁଦ୍ରରେ ଯେପରି ସବୁଦିନ କ'ଣ ଢେଉ ଆସିଥାଏ, ସେଇ ଢେଉ କୂଳକୁ ଆସି ପୁଣି ସମୁଦ୍ର ଭିତରକୁ ଫେରିଯାଏ। ଠିକ୍ ସେହିପରି ନା କ'ଣ ହୁଏ ନା ଅନାଦି ଯୁଗରୁ କେଉଁ ଯୁଗରୁ ଏହାରି ଉଦାର ସଙ୍ଗୀତ ଏହାରି ବକ୍ଷର ହିଁ ମିଶି ଆସୁଛି। କେହି ଶୁଣୁନାହାନ୍ତି, କୌଣସି ସଭ୍ୟ ମାନବ ସମାଜ ସେଠିକି ସେଇ ସଙ୍ଗୀତ, ସେଇ ଗିରିଶଙ୍କୁଳ ମହାବନର ମହାସଙ୍ଗୀତ କେହି ଶୁଣିବାକୁ ଆସୁନାହାନ୍ତି। ତେଣୁକରି ତାର ସଙ୍ଗୀତ ତାରି ବକ୍ଷର ହିଁ ମିଶି ଆସୁଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠେ ଜୀବନ କମଳ ବିକଶିତ ହୋଇ ଉଠେ। ଏହି ସଙ୍ଗୀତ ଶୁଣିଲେ କ'ଣ ହୁଏ ନା ମନ ଅନାମୟ ଧାମକୁ ଚାଲିଯାଏ। ଅନାମୟ ଧାମ ଅର୍ଥାତ୍ ଯେଉଁ ଧାମର କୌଣସି ନାଁ ନାହିଁ। ସେଥିପାଇଁ ତ ମୁନି ଋଷିମାନେ, ଆଚାର୍ଯ୍ୟ ମୁନି ଋଷିମାନେ ବଣ ଜଙ୍ଗଲ ନିଘଞ୍ଚ ଅରଣ୍ୟ ମଧ୍ୟରେ ସେମାନେ ନିଜର ଆଶ୍ରମ ତିଆରି କରି ସେଠି ସାଧନା କରନ୍ତି, ଯୋଗ ତପ ଇତ୍ୟାଦି କରନ୍ତି। ସେଠି ତପସ୍ୟା କଲେ ଅନେକ ଶାନ୍ତି ମିଳିଥାଏ ଏବଂ ସାଧନା ବହୁତ ଶୀଘ୍ର ସଫଳ ହୋଇଥାଏ। ତେଣୁକରି ସେ କହିଲେ ଏହି ସଙ୍ଗୀତ ଶୁଣି ମନ ଅନାମୟ ଧାମକୁ ଚାଲିଯାଏ ଏବଂ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ। ଯେତେ ବି ଦୁଃଖ ଥାଉ ନା କାହିଁକି, ଯେତେ ବଡ଼ ବିଷାଦ ଥାଉ ନା କାହିଁକି, ଯଦି ସେଇଭଳି ଜାଗାକୁ ଆମେ ଯିବା, କିଛି ସମୟ ଅତିବାହିତ କରିବା, ତାହେଲେ କ'ଣ ହେବ ନା ଆମ ମନ ବିଷାଦ କମଳରୁ ଉଠି ବା ବିଷାଦ ପଙ୍କରୁ ଉଠି ଆମ ଜୀବନ କମଳ ବିକଶିତ ହୋଇ ଉଠେ। ଏକ ହସ ଛାଇଯାଏ, ମୁହଁରେ ଏକ ଅପୁରନ୍ତ ଆନନ୍ଦ ଖେଳିଯାଏ, ହୃଦୟରେ ମଧ୍ୟ ଅପୁରନ୍ତ ଆନନ୍ଦ ଖେଳିଯାଏ। ମାନବ ଜୀବନର ସେଇ ମନର କମଳ ଅର୍ଥାତ୍ ମନରୂପକ ପଦ୍ମ ପ୍ରସ୍ଫୁଟିତ ହୋଇଯାଏ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରୁମୁ ଭ୍ରୁମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ତାପରେ କ'ଣ କରିବୁ ନା ଏହି ସଙ୍ଗୀତ ଶୁଣି, ସେ ମହାବନର ମହାସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଜଳପ୍ରପାତ, ତାପରେ ଆହୁରି ଅଛି ଦେବଗଡ଼ ଜଳପ୍ରପାତ। ଦେବଗଡ଼ରେ କେଉଁ ପ୍ରପାତ? ପଧାନିପାଟ। ସେ ଜଳପ୍ରପାତରେ କ'ଣ କରିବୁ? କ୍ରୀଡ଼ା କରି ମହାବନରେ ଭ୍ରୁମୁ ଭ୍ରୁମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ଅସରନ୍ତି ବିଭବ, ଅନେକ ସୌନ୍ଦର୍ଯ୍ୟ, ଅସରନ୍ତି ଯାହାର ସୌନ୍ଦର୍ଯ୍ୟ ସରିବନି। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଅନେକ ଆଶ୍ଚର୍ଯ୍ୟଜନକ ଜାଗା ଏବଂ ମନକୁ ବିମୋହିତ କଲା ଭଳିଆ ଜାଗା ଅଛି ଓଡ଼ିଶା ଭିତରେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ଏହିଭଳି ଗୀତ ପ୍ରଯୁଜ୍ୟ ହୋଇଥାଏ ଆମ ଓଡ଼ିଶା ପରିବେଶରେ ବା ଓଡ଼ିଶାର ପ୍ରାକୃତିକ ପରିବେଶରେ। ଏହି ଖଣ୍ଡାଧାର ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରୁମୁ ଭ୍ରୁମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ, ଆଶ୍ଚର୍ଯ୍ୟ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ନା କ'ଣ କରିଛି ନା ଦୁଃଖିନୀ ଜନନୀ, ଏ ଆମର ଉତ୍କଳ ଜନନୀ କ'ଣ କରିଛି ନା ନିଜର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ସେଠାରେ କ'ଣ କରିଛି ନା ଅସରନ୍ତି ରତ୍ନ ଭଣ୍ଡାର। ସେ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି କିମ୍ବା ଦେବଗଡ଼, ଖଣ୍ଡାଧାର ଏହିସବୁ ପ୍ରାକୃତିକ ଜାଗାରେ, ଏଇଭଳି ସୁନ୍ଦର ସୁନ୍ଦର ଜାଗାରେ ଅସରନ୍ତି ରତ୍ନ ଭଣ୍ଡାର ଲୁଚି ରହିଛି। ଆମ ଉତ୍କଳ ଜନନୀ କ'ଣ କରିଛି ନା ନିଜର ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ, କାଳେ ମାନେ ଏହାର ଅପବ୍ୟବହାର କରିବେ, ସଠିକ୍ ବ୍ୟବହାର କରିନପାରିବେ, ତେଣୁକରି କ'ଣ କରିଛି ନା ଦୁଃଖିନୀ ଜନନୀ ଏଠାରେ ସବୁ ଲୁଚେଇ ରଖିଛି, ସବୁକିଛି ଲୁଚେଇ ରଖିଛି।
ଘନ ତୁ ଦେଖି ସ୍ତମ୍ଭିତ ହୋଇଯିବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ରେ ମେଘ ତୁ ଦେଖି ସ୍ତମ୍ଭିତ ହୋଇଯିବୁ, କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯିବୁ। ନା କାହିଁକି? ନା ଓଡ଼ିଶାର ଲୋକମାନେ ଭାଗୀରଥୀ ତୀରରେ ବସି ପିପାସୀ, ତାଙ୍କ ପାଖରେ ସବୁକିଛି ଅଛି, ଭାଗୀରଥୀ ଭଳିଆ ବହୁତ ସୁନ୍ଦର ନଦୀ ଅଛି, ତଥାପି ସେମାନେ ଶୋଷିଲା। ତଥାପି ତାଙ୍କ ମନରେ ତୃଷ୍ଣା ଏବଂ ରତ୍ନସ୍ତୂପରେ ବସି ଉପବାସୀ, ତାଙ୍କ ପାଖରେ ଅନେକ ଧନ ରତ୍ନ ମଣିମାଣିକ୍ୟ ଅଛି, ତଥାପି ସେମାନେ ଉପବାସ। ନା କାହିଁକି? ନା ତାହାର ସେ ସଠିକ୍ ବ୍ୟବହାର କରି ଜାଣିନାହାନ୍ତି। ଏପର୍ଯ୍ୟନ୍ତ ଆମ ଓଡ଼ିଶାର ଟେକ୍ନୋଲୋଜି କିମ୍ବା ବୈଷୟିକ ଜ୍ଞାନ ସେତିକି ଉନ୍ନତତର ନୁହେଁ, ସେଥିପାଇଁ ଆମେ ପଛୁଆ। ଆମ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ତାକୁ ଆମେ ଉପଯୋଗ କରିପାରୁନାହାନ୍ତି, ବିନିଯୋଗ କରିପାରୁନାହାନ୍ତି। କ'ଣ କହୁଛନ୍ତି ଲେଖକ? ନା ଏହି ମହାବନରୁ ପଶ୍ଚିମାଭିମୁଖୀରେ ତୋର ବିଜୟ ରଥ ବାହି ସୂକ୍ଷ୍ମ ଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଏହି ମହାବନରୁ, ସେଇ ମେଘାସନ ଗନ୍ଧମାର୍ଦ୍ଦନ ମାଲ୍ୟଗିରି, ଏହି ମହାବନରୁ କ'ଣ କରିବୁ? ନା ତୋର ବିଜୟ ରଥ ବାହି ନେଇ କେଉଁଠି ପହଞ୍ଚେଇବୁ? ନା ପଶ୍ଚିମାଭିମୁଖୀରେ, ପଶ୍ଚିମ ଦିଗରେ ଗତି କରିବୁ। କାରଣ ପଶ୍ଚିମାଞ୍ଚଳ ହେଉଛି କ'ଣ? ସୂକ୍ଷ୍ମ ଶାଳୀର ଗନ୍ତାଘର ସେଇ ସମ୍ବଲପୁର ଅଞ୍ଚଳ। ସୂକ୍ଷ୍ମ ଶାଳୀର ଗନ୍ତାଘର ସେଇ ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ନା ତନ୍ୱୀ ମହାନଦୀ ଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ଚିରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ତନ୍ୱୀ ମହାନଦୀ, ତନ୍ୱୀ ଅର୍ଥାତ୍ ଯୁବତୀ, ତନ୍ୱୀ ଅର୍ଥାତ୍ ଯୁବତୀ। ମହାନଦୀ ଠାରେ ଯାଉଁ ଯାଉଁ ଉପଳ ଶଯ୍ୟାରେ ଅର୍ଥାତ୍ ତା ନିଜ ବାଟରେ ଯାଉ ଯାଉ କ'ଣ କରେ? ତୀର ଦେଶରେ, ସେଇ ନଦୀର ତୀର ଦେଶରେ, ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ କରିଥାଏ? ନା ସତେ ଯେମିତି ସ୍ୱର୍ଣ୍ଣ ରେଣୁ ଢାଳି ଦେଇଥାଏ, ସୁନାର ଛୋଟ ଛୋଟ ଦାନା ଢାଳି ଦେଇଥାଏ। ନା କାହିଁକି ସେ କଥା କହିଛନ୍ତି? ନା ମହାନଦୀର ଉପଳ ଶଯ୍ୟାରେ, ସେଇ ନଦୀ ଅବବାହିକାରେ କ'ଣ ହୋଇଥାଏ? ନା ସମ୍ବଲପୁର ଅଞ୍ଚଳର ଲୋକମାନେ ଧାନ ଚାଷ କରିଥାନ୍ତି। ତେଣୁ ସେ କହିଲେ ଯେ ତନ୍ୱୀ ମହାନଦୀଠାରେ ଉପଳ ଶଯ୍ୟାରେ ଯାଉ ଯାଉଁ ଚିରଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ସେଠାରେ ଲୋକମାନଙ୍କ ଦେହରେ ଅଲଗା ପ୍ରକାର ଉନ୍ମାଦ, ଅଲଗା ପ୍ରକାର ଖୁସି ତାଙ୍କ ମନରେ। ତେଣୁକରି ସେ କହିଲେ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧାଠାରେ ନରନାରୀମାନଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଯେତେ ଦୁଃଖ ହେଉନା କାହିଁକି, ଯାହା ବି ହେଇଯାଉନା କାହିଁକି, ତାଙ୍କୁ କ'ଣ ହୁଏ? ନା ସେଠାକାର ନରନାରୀମାନଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ସବୁବେଳେ ତାଙ୍କ ମନରେ ପ୍ରଫୁଲ୍ଲ ଲୋପନ ସୃଷ୍ଟି ହେଇଥାଏ। ସବୁବେଳେ ତାଙ୍କ ମନରେ ଅପୁରନ୍ତ ଆନନ୍ଦ, ଅପୁରନ୍ତ ଖୁସି ଏପରି ଭରି ହୋଇଥାଏ ତାଙ୍କ ହୃଦୟରେ। ଯେତେ ଯାହା ହେଉନା କାହିଁକି ତାଙ୍କର ବେଶୀ ଦୁଃଖ ତାଙ୍କୁ ହୁଏ ନାହିଁ। ବୁଝିହେଲା? ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ପ୍ରାଚୀବଧୂ, ଲେଖକଠାରେ ପୂର୍ବ ଦିଗକୁ ଗୋଟିଏ ବୋହୂ ବୋଲି କହିଛନ୍ତି। ନା ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ପୂର୍ବରୁ ଗୋଟେ ବୋହୂର ସବୁଠାରୁ ସଂକେତ କ'ଣ? ନା ତା ସିନ୍ଦୁର। ଯଦି ପୂର୍ବ ଦିଗ ଗୋଟିଏ ବୋହୂ ହୁଏ ଏବଂ ତା ସିନ୍ଦୁର କ'ଣ? ନା ସୂର୍ଯ୍ୟ। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା, ଅବଗୁଣ୍ଠନ ଓଢ଼ଣୀ। ବୋହୂ ଯେତେବେଳେ ଓଢ଼ଣୀ ଟେକିବ ତେବେ ଯାଇକି ତାର ସିନ୍ଦୁର ଟୋପାଟା ଦେଖାଯିବ। ଠିକ୍ ସେଇଭଳି ଯେତେବେଳେ ପୂର୍ବ ଦିଗ ଯେଉଁ ଓଢ଼ଣା ଟେକିବ ବା ଅନ୍ଧାର ଅପସରି ଯିବ, ସକାଳ ଆସିବ, ନା କ'ଣ ହେବ? ନା ତାର ଚିତାଟା ବା ତା ସିନ୍ଦୁର ଟୋପାଟା ଦେଖାଯିବ, ଅର୍ଥାତ୍ ସୂର୍ଯ୍ୟ ଦେଖାଦେବେ। ସେଠି କହିଲେ ଯେ ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଏଠାକାର ବୋହୂମାନେ କ'ଣ କରନ୍ତି? ନା ସ୍ନାନ ସାରି ଦେଇ, ସ୍ନାନ କାର୍ଯ୍ୟ ସମାପନ କରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି, ଲାସ୍ୟମୟୀ ହୋଇ ଉଠନ୍ତି। ସେଠାକାର ବୋହୂମାନେ ଅତ୍ୟନ୍ତ ଚଳଚଞ୍ଚଳ
ବୁଝିହେଲା। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ କଳା କୌଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଏମାନଙ୍କ ଅନଳସ ଚରଣରେ ସେ ଅନଳସ ସେ ଅଳସୁଆ ନୁହନ୍ତି। ସମ୍ବଲପୁର ଅଞ୍ଚଳର ଲୋକମାନେ ସେତେ ଅଳସୁଆ ନୁହନ୍ତି। ଏମାନଙ୍କ ଅନଳସ ଚରଣରେ କ'ଣ ହୁଏ ନା କମଳ ଫୁଟି ଉଠେ। ଲେଖକ କହୁଛନ୍ତି ଯେ ସମ୍ବଲପୁର ଅଞ୍ଚଳର ସେ ବହୁମାନଙ୍କ ଅନଳସ ଚରଣରେ ସତ ଯେମିତି କମଳ ଫୁଟି ଉଠେ, ପଦ୍ମ ଫୁଟି ଉଠେ। ଆମର ଏକ ଗୀତ ଅଛି ନା ନାହିଁ, ଚାଲିରେ ତୋର ପଦ୍ମ ଫୁଟେ ହସରେ ଝରେ ମହୁ। ଯେ ବାସ୍ତବ ପକ୍ଷରେ ଏ ସମ୍ବଲପୁର ଅଞ୍ଚଳର ବହୁମାନଙ୍କ କ୍ଷେତ୍ରରେ ଏହି ଗୀତଟି ସାର୍ଥକତା ପ୍ରତିପାଦନ କରିଛି। ନା କ'ଣ ହୁଏ, ସେମାନଙ୍କ ଅନଳସ ଚରଣରେ ସତ ଯେମିତି କମଳ ଫୁଟି ଉଠେ ଓ କଳା କୌଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ତାଙ୍କର କ୍ଷୁଦ୍ର କୁଟୀର ହେଇଥାଉ, ମାଟି ଝାଟିର କୁଡ଼ିଆ ହୋଇଥାଉ ନା କାହିଁକି, ସେଇ ସମ୍ବଲପୁର ଅଞ୍ଚଳର ବୋହୂମାନେ କ'ଣ କରନ୍ତି ନା ସେଇ କ୍ଷୁଦ୍ର କୁଟୀରକୁ ଝୋଟି ଚିତାରେ ସଜେଇ ସୁନ୍ଦର କରିଦେଇଥିବେ। ଦେଖିଲା ମାତ୍ରେ ମନ ଆମୋଦିତ ହୋଇଉଠିବ, ମନ ଖୁସି ହେଇଯିବ, ଭରି ହେଇଯିବ। କ୍ଷୁଦ୍ର କୁଟୀର ସୁଦ୍ଧା ହଉ ସେ ତାଙ୍କୁ ବହୁତ ଭଲ ଭାବରେ ସଜାଇଥିବେ। ବୁଝିହେଲା। ତେଣୁକରି ଓଡ଼ିଶାର ଅନ୍ୟ ଜିଲ୍ଲା ଅପେକ୍ଷା ସମ୍ବଲପୁର ଜିଲ୍ଲାର ଲୋକମାନଙ୍କର ଚାଲିଚଳଣି ରଙ୍ଗ ଢଙ୍ଗ ସବୁକିଛି ଭିନ୍ନ। ବୁଝିହେଲା। ତାଙ୍କର ଗୀତ ମଧ୍ୟ ବହୁତ ଅଲଗା। ଆମ ବିଶ୍ୱର ସବୁଠାରୁ ଫେମସ୍ ଗୀତ କ'ଣ ନା ରଙ୍ଗବତୀ। ଇଏ କେଉଁ ଗୀତ ନା ସମ୍ବଲପୁରୀ ଗୀତ। ସେଥିପାଇଁ ତ ଆମେ କୁହନ୍ତି ଚାହା ପିଇବ ଫୁକି ଫୁକି ପାନ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ ହେଲେ ବି ଆମ ସମ୍ବଲପୁରୀର ତଳେ। ସେଥିପାଇଁ ସେଇ କବିଠାରେ ଲେଖକ ବାରିଦେଉ କହୁଛନ୍ତି ଯେ ବର୍ତ୍ତମାନ ତୁ କୁଆଡ଼େ ଯିବୁ ନା ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ଚାରୁଚିକ୍ରକୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଚାରୁଚିକ୍ରକୁ ବଳି ତୋର ଲୋଭନୀୟ କାନ୍ତି। ଚାରୁଚିକ୍ର ଅର୍ଥାତ୍ ମସ୍ତକର ବାଳଗୁଚ୍ଛ, ମସ୍ତକର ବାଳଗୁଚ୍ଛ। ଚାରୁଚିକ୍ରରୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତି। ଏ କେଶଗୁଚ୍ଛଠାରୁ ବଳି ତୋର କଳା ଶରୀର, ତୋର କଜ୍ଜଳ କାନ୍ତି ବା କଳା ଶରୀରକୁ ଦେଖି ଏମାନେ କ'ଣ କରିବେ ନା ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ତୋତେ ଏମିତି ଚାହିଁ ରହିବେ ଆୟତ ନୟନରେ, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିବେ। ଘନ ବିଲ୍ଲଳ ନେତ୍ରଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ସେହି ସମ୍ବଲପୁର ଅଞ୍ଚଳର ବହୁମାନଙ୍କ ବିଲ୍ଲୁଳ ନେତ୍ରଭଙ୍ଗୀରେ ତାଙ୍କ ଚାହାଣୀରେ ଭଳିଯାଇ ସେ ନିଜର ସ୍ୱକର୍ମ ଭୁଲିଯିବୁ ନାହିଁ, ଆକର୍ଷିତ ହୋଇଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରିଦେବୁ। ତ କ'ଣ ହେବ, କେଦାର ଭରା ବାରିପାତରେ ତୁ ସମ୍ବଲପୁର ଅଞ୍ଚଳକୁ ଶ୍ୟାମଳ କରିଦେବୁ। ସେଟା ମଧ୍ୟ ତୁ ନିଜର ଭଲ ଭାବରେ ବର୍ଷା କରିବୁ। ଆଜି ପାଇଁ ଆମେ ଏତିକି ପଢ଼ିବା, ଅବଶିଷ୍ଟ ଆଲୋଚନା କରିବା ପରବର୍ତ୍ତୀ ଏକ ଭିଡ଼ିଓରେ। ରହିଲି। ଶେଷରେ ଏତିକି କହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଓ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।